ଉତ୍ତର ପୂର୍ବ ଭାରତର ଓଡ଼ିଶା ରାଜ୍ୟର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜର ସଦର ମହକୁମା ହେଉଛି ବାରିପଦା। ଐତିହାସିକ କାଳରୁ ଏହା ଭଞ୍ଜ ରାଜବଂଶର ରାଜଧାନୀ ମଧ୍ୟ ଥିଲା। ଏହି ସହର ଜିଲ୍ଲାର ସବୁଠାରୁ ବଡ଼ ଏବଂ ବିକଶିତ ସହର। ଏହି ସହର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। କିମ୍ବଦନ୍ତୀ ଅନୁସାରେ ଭଞ୍ଜ ରାଜବଂଶର ରାଜଧାନୀ ଖିଚିଙ୍ଗରୁ ବାରିପଦାକୁ ସ୍ଥାନାନ୍ତରିତ ହୋଇଥିଲା, ଯାହା ପରଠାରୁ ଏହି ସହର କେବେ ପଛକୁ ବୁଲି ଚାହିଁନାହିଁ। ବର୍ତ୍ତମାନ ଏହି ସହର ମୟୂରଭଞ୍ଜ ଜିଲ୍ଲାର ସାଂସ୍କୃତିକ ତଥା ବୈଷୟିକ ଶିକ୍ଷାର ପେଣ୍ଠସ୍ଥଳୀ। ଏଠାରେ ବାଘ୍ୟମାନେ ନିର୍ଭୟରେ ବିଚରଣ କରନ୍ତି। ଏହା ବ୍ୟତୀତ ଏହି ସହରରେ ଅନେକ ପର୍ଯ୍ୟଟନସ୍ଥଳୀମାନ ରହିଛି। ଏହି ସହରର ବନମାନଙ୍କର ଦୃଶ୍ୟ ମନକୁ ମୁଗ୍ଧ କରିଥାଏ। ଏହି ସହରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ବିଶ୍ୱବିଖ୍ୟାତ। ଏଠାରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଖୁବ୍ ଧୁମ୍ଧାମ୍ରେ ପାଳିତ ହୁଏ। ଏଠାକାର ରେଲୱେ ଷ୍ଟେସନରେ ବହୁ ପୁରାତନ ଷ୍ଟିମ୍ ଇଞ୍ଜିନ୍କୁ ସଂରକ୍ଷିତ କରି ରଖାଯାଇଅଛି। ସାଧାରଣତଃ ଏହି ଜିଲ୍ଲା ଘଞ୍ଚ ଜଙ୍ଗଲମାନଙ୍କ ଦ୍ୱାରା ପରିବେଷ୍ଟିତ। ଏହି ଜଙ୍ଗଲମାନଙ୍କର ଦୃଶ୍ୟ ଅତି ରମଣୀୟ। ଏହି ଜଙ୍ଗଲମାନଙ୍କୁ ଯିଏ ଥରେ ଦୃଶ୍ୟ କରିଛି ତାହାକୁ ଦୃଶ୍ୟ କରିବା ପାଇଁ ତା ମନ ବ୍ୟାକୁଳିତ ହୋଇଉଠେ। ଏଥିସହିତ ଏହି ସହର ମୟୂରଭଞ୍ଜ ଜିଲ୍ଲାର ଏଜୁକେସନାଲ ଇଣ୍ଡଷ୍ଟ୍ରିଆଲ ତଥା କଲଚରାଲ କ୍ୟାପିଟାଲ ଭାବରେ ନିଜକୁ ପରିଚୟିତ କରାଏ। ଏହି ସହରରେ MPC ଜୁନିୟର କଲେଜ, MPC ଅଟୋନମସ୍ କଲେଜ ଭଳି ବଡ଼ ବଡ଼ କଲେଜମାନ ରହିଥିବା ବେଳେ ନର୍ଥ ଓଡ଼ିଶା ୟୁନିଭର୍ସିଟି ଭଳି ବଡ଼ ବଡ଼ ଏଜୁକେସନାଲ ସେଣ୍ଟର ରହିଛି। ଏହା ସହିତ ଏହି ସହର ନିଜକୁ ଶିକ୍ଷା କ୍ଷେତ୍ରରେ ଆଗେଇବା ସହିତ ନିଜର ପ୍ରକୃତି ତଥା କଲଚରକୁ ବଜାୟ ରଖିଛି। ଏହା ସହିତ ଏହି ସହରରେ ବିଭିନ୍ନ ପ୍ରକାରର ଜନଜାତିର ଲୋକ ବାସ କରନ୍ତି। ଏହା ପପୁଲେସନ ଅନୁସାରେ ଏହା ଓଡ଼ିଶାର ପଞ୍ଚମ ସର୍ବବୃହତ ଜିଲ୍ଲା ଭାବରେ ପରିଗଣିତ ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏପରି ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।